ଲୁଟେରାଙ୍କ ଚରା ଭୂଇଁ ପାଲଟିଛି ବାଣପୁର। ଲୁଟେରାଙ୍କ ରାସ ପୋଲିସର ନିଦ ହଜାଇଛି। ଗତ କିଛି ଦିନ ଧରି ବାଣପୁର ଅଞ୍ଚଳରେ ବଢ଼ି ଚାଲିଛି ଦୁର୍ବୃତ୍ତମାନଙ୍କ ଆତଙ୍କ। କେବେ ବନ୍ଧୁକ ମୁନରେ ତ ଆଉ କେତେବେଳେ ଘରର ଗ୍ରିଲ ଓ କବାଟର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଉଛନ୍ତି। ଏହାକୁ ନେଇ ଆତଙ୍କିତ ସ୍ଥାନୀୟ ଜନସାଧାରଣ। ବୁଧବାର ରାତିରେ ଦେଉଳସାହି ଗ୍ରାମର ସେତ ବାରିକ ଓ ତାଙ୍କ ଚାରି ଭାଇଙ୍କ ଘରୁ ତାଲା ଭାଙ୍ଗି ପୁଣି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। କଟକରେ ଏକ ବିବାହ କାର୍ଯ୍ୟରେ ପାଞ୍ଚ ଭାଇଙ୍କ ପରିବାର ସଦସ୍ୟ ଯୋଗ ଦେବାକୁ ଯାଇଥିଲେ। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାଙ୍କ ଘରର ବାହାର ପଟ କବାଟ ଓ ଗ୍ରିଲର ତାଲା ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା, 2ଟି ଲ୍ୟାପଟପ୍ ସମେତ ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ସିରିଜ ଚୋରି ନେଇ ବାଣପୁରରେ ଜନ ଅସନ୍ତୋଷ ଦେଖାଦେଇଛି। ତେବେ 19 ତାରିଖ ସନ୍ଧ୍ୟାରେ ବାଣପୁର ଥାନା ଅଞ୍ଚଳ ଜାତୀୟ ରାଜପଥରୁ ଦୁର୍ବୃତ୍ତମାନେ ବନ୍ଧୁକ ମୁନ ଦେଖାଇ ଝାମ୍ପି ନେଇଥିଲେ ଲକ୍ଷାଧିକ ଟଙ୍କା ଏବଂ ସେହିପରି ଅନ୍ୟ 7 ଜଣଙ୍କ ଘରୁ 15 ଦିନ ମଧ୍ୟରେ ଚୋରି ହୋଇଥିବା ଅଭିଯୋଗ ସତ୍ତ୍ୱେ ବାଣପୁର ପୋଲିସ ହାତ ବାନ୍ଧି ବସିଛି। ଗତ 23 ତାରିଖରେ ବାଣପୁର ପୋଲିସ 4 ଜଣ ଡକାୟତକୁ ଧରି କୋର୍ଟ ଚାଲାଣ କରିଥିବା ବେଳେ ଗତ ରାତିରେ 5ଟି ସିରିଜ ଚୋରି ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ଖେଳିଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।